হরি সত্যজিতি আনন্দ গিরিধর শ্যাম সত্যজিতি আনন্দ গিরিধর শ্যাম সত্যজিতি আনন্দ গিরিধর গিরিধর শ্যাম সত্যজিতি আনন্দ গিরিধর শ্যাম গুণী গুণ নির্গুণ সদ্গুণ রাম গুণী গুণ নির্গুণ সদ্গুণ রাম অবতারী অবতার সবু তুমে রাম অবতারি অবতার সবু তুমে রাম রামেতি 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 রাম রামেতি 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 রাম রূপাবারি ধর রামেশ্বরা হরে শ্রীরাম জয় রাম জয় জয় রাম ভাই পহন দ্বার হরে শ্রীরাম জয় রাম জয় জয় রাম শিশু মন দুন্দু ভিব যাওয়াই হরে শ্রীরাম জয় রাম জয় জয় রাম শ্রী রঘুনাথ নিমল যশ গাই শ্রীরাম জয় রাম জয় জয় রাম বেদ মন্ত্র দবদি জন্ম উচারে শ্রীরাম জয় রাম জয় জয় রাম নভ সুর মুনি জয় জয় জয়তি পুকারে শ্রীরাম জয় রাম জয় জয় রাম আমি মানে আরম্ভ করছিলে গোবিন্দ চন্দ্র বিষয়ে আজ্ঞা আজ্ঞা রাজা গোবিন্দ চন্দ্র মা আଗରେ ବସିଛି ହେଲା ମା ଉତ୍ତର ଦଉଛି ଧନ ମା ତୋତେ ଯୋଗୀ ହବାକୁ ପଡ଼ିବ ରେ ଧନ ହଁ ମା କାହିଁକି କାହିଁକି ନା ତୋତେ ପାଇବା ପାଇଁ ହଁ ହଁ ମୋ ଜୀବନରେ ଯୋଉ କଷ୍ଟ କରିଛି ହେଲା ହେଲା ତୋ ବାପା ମୋତେ ଯୋଉ ଯନ୍ତ୍ରଣା ଦେଇଛନ୍ତି ରେ ଗୋବିନ୍ଦ ମା ଅବିସ୍ମରଣୀୟ ହେଲା ମୁଣ୍ଡରେ ଟିକେ ତେଲ ବି ଦେଲେନି ମୁଣ୍ଡ ଟିକେ କୁଣ୍ଡେଇବା ପାଇଁ ଦେଲେନି ଘୃତର ଭାବେ କୁମର ମଣିରେ ଇଏ କେ ସମାଜଟା ବାନ୍ଧଇ ଘୃତର ଭାବେ କୁମର ମଣିରେ ଏ ସମାଜଟା ବାନ୍ଧଇ ସିନ୍ଦୁର ବିହୀନେ କୁମର ମଣିରେ ମଥାମୁ ଶୂନ୍ୟ ଦିଶଇରେ କୁମାର ମଥାମ ଶୂନ୍ୟ ଦିଶଇ ସାତଟା ଝିଅ ହେଲେ ହଁ ତୁ ଜନ୍ମ ହେଇନଲୁ ତୋ ବାପା ମୋତେ କଷ୍ଟ ଦେଲେ ହଁ ନୃସିଂହ ପୁରାଣ ପୀତାମ୍ବର ଦାସ ଧାଡ଼ିଏ କଲମ କଲେ କ'ଣ କହିଲି କହିଲେ ବହୁ ଅଳଙ୍କାରେ ନାରୀ ନୁହଁ ଶୋଭନ ସ୍ୱାମୀ ପାଦ ଧୂଳି করে ମସ୍ତକେ ମଣ୍ଡନ পতিব্রতা নারী চিন্তা করে অনুক্ষণ মস্তকে সিন্দুর গার ତୁଳକୁ ନନ୍ଦନ ମୋ ଜୀବନ ଯାକ ମୁଁ କାନ୍ଦି କାନ୍ଦି ବଞ୍ଚିଲି ମା ଖାଇବା ମୁଠେ ନ ହଉ ହେଲା ହେଲା ନାରୀର ନାରୀତ୍ୱ ପ୍ରଶ୍ନ ତା ମଥାର ସିନ୍ଦୁର ସିନ୍ଦୁର ମୋ ସ୍ୱାମୀ ମୋତେ ସିନ୍ଦୁର ଟିକେ ଦେଲେନି ନାଇଁ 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 ଆଉ ଗୋଟେ ପଦ ଗାଉଛି ବାବୁ କ'ଣ ନାରୀର ନାରୀତ୍ୱ ସିନା ତା ମଥାର ସିନ୍ଦୁର ପରାଣ ଦେବତା ମୋତେ କରିଗଲା ପର ପରାଣ ଦେବତା ପରାଣ ଦେବତା କୌତୁକ ସୂତ୍ରରେ ପ୍ରୀତି ତବ ହୃଦେ ଗୁନ୍ଥା
ଖାଲି କ'ଣ ସିନ୍ଦୁର ଦେଲେନି ବାବା ଆଉ କ'ଣ ଦେଲେନି ଜାଣିଛୁ? କ'ଣ ଦେଲେନି? ନା ଶଯ୍ୟାରେ ଅଭାବେ କୁମର ମଣିରେ ତିରଣ ଶଯ୍ୟା କରଇ କିରଣ ସଜା କରଇ ରେ କୁମାର କିରଣ ସଜା କରଇ ବସ୍ତ୍ରର ଅଭାବେ ବୋଳା ରାଜନରେ ବସ୍ତ୍ରର ଭାବେ ବଳା ରାଜନରେ ବୃକ୍ଷର ବକଳ ପିନ୍ଧଇ ରେ କୁମାର ବୃକ୍ଷ ବକଳ ପିନ୍ଧଇ ଶଯ୍ୟା ନାହିଁ ବିନା ଶଯ୍ୟା। ହଁ ତୋ ବାପା ଏଡ଼େ ନିଷ୍ଠୁର କ'ଣ କହୁଛୁ ମା? ମୋତେ ତିରଣ ଶଯ୍ୟାରେ ଶୋଇବାକୁ ଦେଲା। ହଁ ତିରଣ ଶଯ୍ୟା ରେ କେବଳ ବିଧବା ଶୁଅନ୍ତି, ସାରେ ବିଧବା କେବଳ ଶୁଅନ୍ତି, ସଧବା ନାରୀ ଶୁଅନ୍ତିନି। ଶୋଇବେନି। ତୋ ବାପା ମୋତେ ତିରଣ ଶଯ୍ୟା ଦେଲା, ହଁ ବସ୍ତ୍ର ଖଣ୍ଡେ ଦେଲେନି ପିନ୍ଧିବାକୁ ତୋ ବାପାରେ ଗୋବିନ୍ଦ। ଦେଲେନି। ନା ବୃକ୍ଷର ବକଳ ଗୁଡାକ ମୁଁ ପିନ୍ଧିବାରେ ଲାଗିଲି। ହଁ ତେଣୁ ଅତି ସୁକୁମାରୀ ରାଜା ଘର ଝିଅରେ ରାଜା ଘର ଝିଅରେ ରାଜା ଘର ଝିଅ ପାରଇ ଦୁଃଖ ସହି ନ ପାରଇ ସୁଖ ସହିଆରେ ଭଲା ନ ପାରଇ ସୁଖ ସହି ମୋ ବାପା ରାଜ୍ୟକୁ ବୋଳା ରାଜନରେ ରେ ବଳା ରାଜନରେ ରେ ବଳା ରାଜନରେ ଏଲି ଡଗର ପଢାଇ ପିଜହର ପଠାଇ ମୁଁ ଅଲିଅଳି ରାଜା ଝିଅ। ହଁ ଲାଉଚନ୍ଦ୍ର ରାଜା ମୋ ବାପା। ବାପା ମୁଁ ରାଜା ଝିଅ ହୋଇକି ହେଲା ଆଉ କେତେ କଷ୍ଟ ସହିବି? କେତେ ସହିଥାନ୍ତି? ସହିପାରିଲିନି। ନା ରେ ଗୋବିନ୍ଦ, ମା ମୋ ବାପା ଘରକୁ ଡଗରକୁ ପଠେଇଲି। ହଁ ଆରେ ତୁ ଡଗର ଶୁଣ ମୋର ଗିରରେ ଶୁଣ ମୋର ଗିରରେ ଶୁଣ ମୋର ଗିର ବାବୁ ମୋ ବୋଲ କରିବୁ ବାବୁ ମୋ ବୋଲ କରିବୁ 6 ମାସର ବାଟ 6 ଦିନେ ଚାଲିବୁ ରେ 6 ଦିନେ ଚାଲିବୁ ରେ 6 ଦିନେ ଚାଲିବୁ 12 ଦିନେ ପହଞ୍ଚିବୁ। ପହଞ୍ଚିବୁ 6 ମାସର ବାଟ ହଁ 6 ଦିନେ ଚାଲିବୁ 12 ଦିନରେ ପହଞ୍ଚିବୁ। କେମିତି ଏମିତି ହବ? ୟା ଅର୍ଥଟା କ'ଣ ହବ? କ'ଣ ସାର୍ ହବ? ନା ଗୋଟାଏ ମାସ ଚାଲିବା ପାଇଁ ହେଲା ତତେ ଗୋଟାଏ ଦିନ ଖଟିବାକୁ ପଡ଼ିବ। 6 ମାସର ବାଟ ହଁ ତୁ 6 ଦିନରେ ଚାଲିବୁ। ଚାଲିବି ତତେ ହଁ ମୋ ବାପ ଘର ରାଜ୍ୟରେ ପହଞ୍ଚିବା ପାଇଁ 12 ଦିନ ପହଞ୍ଚିବୁ ଲାଗିବ। ତୁ 12 ଦିନରେ ହଁ ଆଉ ଗୋବିନ୍ଦ ଜମା ବିଳମ୍ବ କରିବୁନି ରେ ଧନ। ମା 12 ଦିନରେ ପହଞ୍ଚି କ'ଣ କରିବି ତାପରେ? ମୋ ବାପା ହଁ ବସିଥିବେ ରା ବାପା ଲାଉଚନ୍ଦ୍ର ରାଜାରେ ଲାଉଚନ୍ଦ୍ର ରାଜାରେ ଲାଉଚନ୍ଦ୍ର ରାଜା ଶୁଭବାରଟା କହିବୁ ଶୁଭବାରଟା କହିବୁ ଭାଇ ବସିଥିବେ କନିଷ୍ଠ ରାଜନରେ କନିଷ୍ଠ ରାଜନରେ କନିଷ୍ଠ ରାଜନ ବିଣୋଇ ଗୁଣ ଗାଇବୁ ବିଣୋଇ ଗୁଣ ଗାଇବୁ ମୋ ଭାଇ କି ଜଣେଇବୁ ହଁ ତା ଭଉଣୀ ଅବସ୍ଥା କ'ଣ ଅଛି? ହେଲା ମୋ ବାପାକୁ ଜଣେଇବୁ ଆଜ୍ଞା ତାଙ୍କ କନ୍ୟାର ଅବସ୍ଥାଟା କ'ଣ ଅଛି? କ'ଣ ଅଛି? ବାପା ସବୁ ସହିପାରେ ହଁ
কন্যার দুঃখ, কন্যার বেদনা, কন্যার যন্ত্রণা কেবে সহিপারে না। সইপারে না। নাই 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 নাই। সেই দিন দ্রুপদ রাজ কন্যা দ্রৌপদী, আজ্ঞা আজ্ঞା ମାନଗୋବିନ୍ଦ ଦୁର୍ଯ୍ୟୋଧନ ହଁ ହଁ ମା ଦ୍ରୌପଦୀଙ୍କ ବସନ ବୋଲି ବସ୍ତ୍ର ଆକର୍ଷଣ କରିବା ପାଇଁ ଦୁଃଶାସନକୁ ଡାକି ଦେଇଛି। ହଁ ହଁ ତାପରେ କ'ଣ ହେଲା? ଦୁଃଶାସନ ଦ୍ରୌପଦୀଙ୍କ ବସ୍ତ୍ର ଭିଡୁଛି। ହେଲା ହେଲା କନ୍ୟା ପ୍ରତି ସଦାବେଳେ ବାପା ଆଖିର ଲୁହଟା ସ୍ୱଚ୍ଛ ହୋଇକି ରହେ। ଆଜ୍ଞା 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 ଦୁଃଶାସନ ଲୁଗା ଭିଡୁଛି, ଦ୍ରୌପଦୀ କାନ୍ଦୁଛି। କାନ୍ଦୁଛି। କେମିତି କାନ୍ଦୁଛି ରେ? କେମିତି କାନ୍ଦୁଛି ସାରେ? ଆଉ ଗୋଟେ ପଦ ଗାଉଛି। ହଁ ହଉ। କଲା ଭାସିଲି ଭବ ଜଳେ ବୁଡ଼ିଲି ଚିନ୍ତା ନଳେ ଦିବେ ଚିନ୍ତା ମଣି ହେ ତୁମେ ଚିନ୍ତା ମଣି ହେ କରୁଣା ନାବ ଦେଇ କରୁଣା ନାବ ଦେଇ ମୋତେ ଉଦ୍ଧାର କୂଳେ ତୁମେ ଚିନ୍ତା ମଣି ହେ ତୁମେ ଚିନ୍ତା ମଣି ହେ ତୁମେ। ଦ୍ରୌପଦୀ ଆଖିର ଲୁହ ରାଜା ଦ୍ରୁପଦ ଶୁଣିପାରିଲେ କି? ନାଇଁ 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 ନାଇଁ। ଯାହା ଫଳରେ ଗୋଟେ ନାଟକ ହେଇଗଲା ପ୍ରଚଣ୍ଡ ପାଣ୍ଡ। ଆଜ୍ଞା ଆଜ୍ଞା କୌରବ ପାଣ୍ଡବ ମାନଙ୍କ ଭିତରେ ଯୁଦ୍ଧ ହେଇଗଲା। ହେଲା ହେଲା ଆଜି ଏଠି ଏ ବାପା ଆଗେ ହଁ ହଁ ସେ ଝିଅଟା କେମିତି ଏ ଦୁଃଖ ସହିବ? ହଁ କହିଲା ଡୋଗର ଆଜ୍ଞା ଆଜ୍ଞା ତୁ ଯା ମୋ ବାପା ଆଗରେ ଜଣେଇବୁ। ହଁ ଡଗରରେ ଆଜ୍ଞା 6 ମାସର ବାଟ ହଁ ହଁ 6 ଦିନରେ ଚାଲିବୁ। ଚାଲିବି। ମାସକର ବାଟ ହଁ ତତେ ଦିନକୁ ଚାଲିବାକୁ ପଡିବ। ପଡ଼ିବ। 12 ଦିନରେ ପହଞ୍ଚୁ ମାନେ ବଙ୍ଗ ରାଜ୍ୟକୁ ଯିବା ପାଇଁ ହେଲା ହେଲା ତତେ ଚାଲିକି ଗଲେ ହେଲା ବର୍ଷେ ପଡିବ ରେ ଡଗର। ଆଜ୍ଞା ଠିକ ଅଛି। ତେଣୁ ଗୋଟେ ବର୍ଷକୁ 12 ଦିନରେ ଚାଲିବୁ। ହଁ ହଁ ମୋ ଭାଇ ଆଗରେ ଏ କଥା କହିବୁ, କହିବି ମୋ ମା ଆଗରେ କହିବୁ। କହିବି। ମୋ ବାପା ବସିଥିବେ, ହଁ ହଁ ସାନ ଭାଇ ବସିଥିବ, ବସିଥବ। ମା ବସିଥିବ। ହେଲା ହେଲା ସମସ୍ତଙ୍କ ଆଗରେ କେବଳ କହିଦବୁ ହଁ ଯେ ବଡ଼ ଝିଅକୁ ବିଭା କରିଥିଲ ବଙ୍ଗବଜାରରେ ନେଇ ବଙ୍ଗବଜାରରେ ନେଇ ଆରେ ଭଲା ବଙ୍ଗବଜାରରେ ନେଇ ସେଇ ଝିଅ ତୋର ପାଉଅଛି କଷ୍ଟ। ସେଇ ଝିଅ ତୋର ପାଉଅଛି କଷ୍ଟ। ଘୋଡ଼ା ବନ୍ଦି ସାଳେ ରହିରେ ଡଗର ଘୋଡ଼ା ବନ୍ଦି ସାଳେ ରହି। ମୋ ବାପ ଘରେ ଏତିକି କହିବୁ ହଁ ମୁଁ ରାଜା ଘର ଝିଅ ହେଲା ବହୁତ କଷ୍ଟ ପାଇଲିଣି। ହଁ ହଁ କ'ଣ କମ ଘୋଡ଼ାର ଲେଣ୍ଡି ମୁଁ ଛାଡ଼ୁଛି, ହେଲା କମ ଘୋଡ଼ାର ଲେଣ୍ଡିକି ମୁଁ ଘୋଡ଼ଉଛି। ହଁ 52,053 ବର୍ଷର ଲେଣ୍ଡି ଯେ ନୀତି କାଢ଼ଇ ଲଣ୍ଡି ଯେ ନୀତି କାଢ଼ଇ ରେ ଡଗର ଲଣ୍ଡି ଯେ ନୀତି କାଢ଼ଇ ଲଣ୍ଡି କାଢ଼ି ମାନ ଜନନୀ ମୋର ଲୋ। ଲଣ୍ଡି କାଢ଼ି ମାନ ଜନନୀ ମୋର ଲୋ। ଅଣ୍ଟାରେ ବେଣ୍ଡିବ ସହିଲେ ଡଗର ଅଣ୍ଟାରେ ବେଣ୍ଡିବ ଛାଇ। ମା
ହଁ ଆଉ କେତେ କଷ୍ଟ ସହିବି ହେଲା ହେଲା ସହି ପାରୁନି ଏ କଷ୍ଟ ନାଇଁ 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 ହେଲା ସେତିକି ନୁହଁ ଆଉ କଣ 17 ମୋହନ ପଥର ଲୋ ମାତଲ ପଥର ଲୋ ମାତଲ ପଥର ଲୋ ମାତ ବୁକୁରେ ତାର ଲ ଦଇ ତାର ଲ ଦଇ ଲୋ ଜନନୀ ବୁକୁରେ ତାର ଦଇ 12 ବିଶାଲୁହା ସାଙ୍କୁଣି କରିଣ ହଁ 12 ବିଶାଲୁହା ସାଙ୍କୁଳି କରିଣ ନିବାଦା ଛନ୍ଦଇଲ ଜନନୀ ବେନି କାନ୍ଦତା ଚନ୍ଦଇ ଆଉ କଷ୍ଟ ସହି କେତେ ମା ହଁ ହଁ ମୁଁ ରାଜା ଘର ଝିଅ ଝିଅ ଅତି ସୁକୁମାର ଥିଲି ହେଲା ହେଲା ମୋ ଜୀବନଟା କ'ଣ ହେଇଗଲା ମା କଣ ହେଇଗଲା ନଷ୍ଟ ହେଇଗଲି ମା ଆଉ କେତେ କଷ୍ଟ ସହିବି ହଁ ହଁ ଏତେ କଷୁଡ଼ିର ଗର୍ଭଧାରୀ ମାତା ବହୁତ ରୋଦନ କଲେ ବହୁତ ରୋଦନ କଲେ ଆରେ ଭଲା ବହୁତ ରୋଦନ କଲେ ବିଧାତା ଯେ ଏତେ ଦୁଃଖ ଦେଇଗଲା ବିଧାତା ଦେତେ ଦୁଃଖ ଦେଇଗଲା ଜଗତ ଜନ ଶୁଣିଲେ ରେ ତୁମର ଜଗତ ଜନ ଶୁଣିଲେ ଆଉ କେତେ କଷ୍ଟ ପାଇବି ରେ ହଁ ତତେ ଜନ୍ମ ଦେବା ପାଇଁ ମୁଁ ମରି ମରି ବଞ୍ଚିଛି ରେ ଗୋବିନ୍ଦ ଚନ୍ଦ୍ର ମା ମୋ ପୁତ୍ରିକ ନୁହରେ ଗୋବିନ୍ଦ ଆଉ ତତେ ଜନ୍ମ ଦେଇଛି ମୁଁ ହଁ ହଁ ମୋ ଯନ୍ତ୍ରଣା ହେଲା ହେଲା 18 ପୁରାଣ ଖୋଜ ରାମାୟଣ ଖୋଜ ହେଲା ମହାଭାରତ ଖୋଜ ଖୋଜୁ ନୃସିଂହ ପୁରାଣ ଖୋଜ ହଁ ହଁ କୋଉ ପୁରାଣରେ ଗୋବିନ୍ଦ ଚନ୍ଦ୍ର ତୁ ମା ଯୋଉ ଦୁଃଖ ସହିଛି ହଁ ହଁ ନା କୌଶଲ୍ୟା ସହିଛନ୍ତି ନା କୈକେୟୀ ସହିଛନ୍ତି ନା ସୁମିତ୍ରା ସହିଛନ୍ତି ନା ଗାନ୍ଧାରୀ ସହିଛନ୍ତି ହେଲା ହେଲା ନା ଘୃତାଚି ସହିଛି ଏ ବ୍ରହ୍ମାଣ୍ଡ ଭିତରେ ଯେତେ ପୁରାଣ ଦେଖ ହଁ ହଁ ବ୍ରହ୍ମାଣ୍ଡ ଭିତର ପୁରାଣ ଖୋଜି ଆସ ମା ସ୍ୱାମୀ କେବେ ସ୍ତ୍ରୀ କି ଯନ୍ତ୍ରଣା ଦେଇନି ନାଇଁ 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 କିନ୍ତୁ ଗୋଟିଏ ପୁରାଣ ହଉଛି ଗୋବିନ୍ଦ ଚନ୍ଦ୍ର ପୁରାଣ ଆଜ୍ଞା ଆଜ୍ଞା ସ୍ୱାମୀ ସ୍ତ୍ରୀ କି ଯନ୍ତ୍ରଣା ଦେଇଛି ହଁ ହଁ ସ୍ୱାମୀ ସ୍ତ୍ରୀ କି କଷ୍ଟ ଦେଇଛି ଦେଇଛି ମୋ ମା ପାକୁ କଥା ଗଲା ହଁ ଡଗର ଯାଇଛି ହେଲା ହେଲା ମା ଶୁଣିଲା ହେଲା ବିଧାତା ଯେ ଏତେ ଦୁଃଖ ଦେଲା ପରା ଜନ ଜଗତ ଶୁଣିଲେ ଜନ ଜଗତ ଶୁଣିଲେ ଆରେ ଭଲା ଜନ ଜଗତ ଶୁଣିଲେ ଏତେ କଷୁଣିର ଗର୍ଭଧାରୀ ମାତାରେ ଏତେ ଶୁଣିଣ ଗର୍ଭଧାରୀ ମାତା ବହୁତ ରୋଦନ କଲେ ରେ କୁମାର ବହୁତ ରୋଦନ କଲେ ମା ଶୋଇପାରିବ ନାଇଁ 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 ମା କେବେ ପିଲାର ଦୁଃଖ ଶୋଇପାରିବ ନା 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 এইଥିପାଇଁ ଲୋକନାଥଙ୍କର ପଦେ କହିଥିଲେ କଣ କହିଲି ନା ଗରିବ ଜନନୀ ଜନ୍ମନ କରିବ ଗରିବ ଗରିବ ଜନନୀ ଜନ୍ମନ କରିବ ଆଉ ଦେବେ ଧାତା ସଂସାର ଗଢ଼ିବ ଆଉ ଦେବେ ଧାତା ସଂସାର ଗଢ଼ିବ ଗରିବ ଗାରେ ନ ରଖିବ ଗରିବ ଗରିବ ଜନନୀ ଜନ୍ମ ନ କରିବ জানি যাত্রা পর্ব ଆସିବ জানি যাতা পর্ব ଆସିବ পিলা ছুয়াঙ্কর যন্ত্রণা শুনিলে হে
ପିଲା ଛୁଆଙ୍କର ଯନ୍ତ୍ରଣା ଶୁଣିଲେ କାହା ନିନ୍ଦା ଆଉ ସହିବ ଗରିବ ଗରିବ ଜନନୀ ଜନ୍ମ ନ କରିବ ସୁନା ମୁଦିଆଙ୍କୁ ଡରିବ ସୁନା ମୁଦିଆଙ୍କୁ ଡରିବ ସୁନା ମୁଦିଆଙ୍କୁ ଡରିବ ସୁନା ମୁଦିଆଙ୍କୁ ଡରିବ ତାଙ୍କ ଚକା ତଳେ କାଟକା ପଚାରେ ତାଙ୍କ ଚକା ତଳେ କାଟକା ପଚାରେ ଆଇ, ଖାଲି ବୋଲ କରି କରି ମରିବ ଗରିବ ଗରିବ ଜନନୀ ଜନ୍ମ ନ କରିବ ମୁଁ କେଡ଼େ କଷ୍ଟ ପାଇଛି ରେ ଧନ ଧନ ଏ କଷ୍ଟ ସହି ସହି ତତେ ମୁଁ ଜନ୍ମ ଦେଇଛି ହଁ ହଁ ମୋ ମା ପାହାକୁ ଡଗର ଯାଇକି ଜଣେଇ ଦେଲା ହଁ ତମ ଝିଅ ମା ମୌନାବତୀକୁ କହିଲା ତମ ଝିଅ କଷ୍ଟ ପାଉଛି ପାଉଛି ମା କ'ଣ କରିବ କ'ଣ କରିବ ଡଗରକୁ କହିଛି ହଁ ହଁ କହିଲା ଜନ୍ମ ତ ଦେଇଛି ହେଲା କର୍ମ ଦେଇନି ନାଇଁ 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 ଏ କର୍ମର ମୂଳ ଧାରଟା କ'ଣ ହବ କ'ଣ ହବ ଡଗରରେ ଆଜ୍ଞା କହିଲା କିଏ ଦେଖିବ ଶୂନ୍ୟ ବେଦି ତିନି ଗୋଡ଼ିଆ କିଏ ଦେଖିବ ଶୂନ୍ୟ ବେଦି ତିନି କଣିଆ କିଏ ଦେଖିବ ଶୂନ୍ୟ ବେଦି ତିନି କଣିଆ ଦୁଇ ପାଶେ ଦୁଇ ବର ବସିଛନ୍ତି ଦୁଇ ପାଶେ ଦୁଇ ବର ବସିଛନ୍ତି ଗୋଧିରେ ବସିଛି କନିଆ କନିଆ କିଏ ଦେଖିବ ଶୂନ୍ୟ ବେଦି ତିନି କଣିଆ କିଏ ଦେଖିବ ଶୂନ୍ୟ ବେଦି ତିନି କଣିଆ ଜୟ ଜୟ ଜଗନ୍ନାଥ ମଙ୍ଗଳ ରୋହଣ ଦେଖିବ ଶୂନ୍ୟ ବେଦି ତିନି କଣିଆ ଜୟ ଜୟ ଜଗନ୍ନାଥ ସତ୍ୟ ନାରାୟଣ ଦେଖିବ ଶୂନ୍ୟ ବେଦି ତିନି କଣିଆ ଗୋବିନ୍ଦ ଚନ୍ଦ୍ରର ମା କରୁଛି ରୋଦନ ଦେଖିବ ଶୂନ୍ୟ ବେଦି ତିନି କଣିଆ କେତେ ଦୁଃଖ ଜୀବନରେ ପାଇଲି ରେ ଧନ ଦେଖିବ ଶୂନ୍ୟ ବେଦି ତିନି କଣିଆ ମୋ ଦୁଃଖ ଶୁଣି ମୋ ମାର ଦନ ଯେ କଲା କିଏ ଦେଖିବ ଶୂନ୍ୟ ବେଦି ତିନି କଣିଆ ଜନ୍ମ ଦେଇଛି ରେ ଡଗର ମୁଁ କର୍ମ ଦେଇ ନାହିଁ ଭଲା କିଏ ଦେଖିବ ଶୂନ୍ୟ